ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡିସ୍ଥିତ ଜଙ୍ଗାମ ସାହିର ତିନି ବର୍ଷର କୁନି ପ୍ରତିଭା ଆରୁଷ ମିଶ୍ର ଯେଉଁ ଶବ୍ଦ ବଡ଼ମାନଙ୍କ ପାଇଁ ଉଚ୍ଚାରଣ କରିବା ସମ୍ଭବପର ନୁହେଁ ସେସବୁକୁ ଅନର୍ଗଳ କହିପାରୁଛନ୍ତି ଆରୁଷ। ଅନେକ ଶ୍ଳୋକ ଗାଉଥିବା ବେଳେ 20ରୁ ଉର୍ଦ୍ଧ ଓଡ଼ିଆ ହିନ୍ଦୀ ଆଉ ଇଂଲିଶ ରାଇମ୍ସ ମଧ୍ୟ କହିପାରୁଛନ୍ତି ଏହି କୁନି ପ୍ରତିଭା। ଖାଲି ଏତିକି ନୁହେଁ, 30ରୁ ଉର୍ଦ୍ଧ ଦେଶର ରାଷ୍ଟ୍ରପତିଙ୍କ ନାଁ ବିଭିନ୍ନ ଦେଶର ଜାତୀୟ ପ୍ରତୀକ ସହ ଗୋଟିଏ ମିନିଟ୍ରେ 30ଟି ବିପରୀତ ଶବ୍ଦ କହିପାରନ୍ତି ଆରୁଷ। ଏହା ସହ ଅନେକ ଜ୍ଞାନର ଅଧିକାରୀ ଏହି 3 ବର୍ଷର ବାଳକ, ଯାହାକୁ ନେଇ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। My name is Arush Mishra। कौन कौन सीखी छो तमे के सिखेले है सब? बाबा मामा आउ टीचर। कौन कौन सिखलो? गायत्री मंत्र अछि आउ राइस आउ प्लैनेट नेम आउ अपोजिट वर्ड्स। आगे बड़ो हले कौन हो तुम? साइंटिस्ट पायलट डॉक्टर। एक्चुअली नो वर्ड्स टू एक्सप्लेन माय हैप्पीनेस। ଏତେ ଖୁସି ଆଉ ଗର୍ବ ଅନୁଭବ କରୁଛି ଯେ ମୁଁ ଶବ୍ଦରେ ବି ତାକୁ କହିପାରିବିନି। ସେ ଯେତେବେଳେ 2 ବର୍ଷ ବୟସର ହେଇଥିଲା ସେତେବେଳେ ସେ ସବୁ ଜିନିଷକୁ ବହୁତ ଜଲ୍ଦି ମନେ ରଖିବାର ତା'ର କ୍ୟାପାସିଟି ଥିଲା। ଯେମିତିକି ଦେଶର ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତିଙ୍କ ନାଁ ହଉ, ଏସବୁ ଜିନିଷ ସେ ବହୁତ ସହଜରେ ମନେ ରଖିପାରୁଥିଲା। ତ ମୁଁ ତା'ର ସେଇ ମନେ ରଖିବା ଶକ୍ତିଟାକୁ ଦେଖିକି ହିଁ ତାକୁ ସବୁ ଜିନିଷ ପାଇଁ ପ୍ରିପେୟାର କରାଉଥିଲି, ଆଉ ଯେଉଁଥିପାଇଁ କି ସିଏ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସିଲେକ୍ଟ ହୋଇପାରିଛି। ସେ ବର୍ତ୍ତମାନ ଆପଣଙ୍କର 20ରୁ ଏଭଭ୍ ରାଇମ୍ସ, ଯେଉଁଟାକି ଆପଣ ହିନ୍ଦୀ ଇଂଲିଶ ଓଡ଼ିଆ, 30ଟାରୁ ଅଧିକ ଦେଶର ରାଷ୍ଟ୍ରପତିଙ୍କ ନାଁ, ଆମର ଯେଉଁ ନ୍ୟାସନାଲ୍ ଏମ୍ବଲେମ୍ ସବୁ ଅଛି, ନ୍ୟାସନାଲ୍ ସିମ୍ବଲ୍ସ, ଏଗୁଡ଼ା ସବୁ ସେ ବହୁତ ଆସାନୀ ସେ କହିଦେଇପାରୁଛି। ଗାୟତ୍ରୀ ମନ୍ତ୍ର, ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଏସବୁ ଜିନିଷ ସେ କହିପାରୁଛି। ଆପଣଙ୍କର ୱିଦିନ୍ 1 ମିନିଟ୍ସରେ ଏଭଭ୍ 30 ଅପୋଜିଟ୍ ୱାର୍ଡ଼ସ୍ ବି ସେ କହିଦେଇପାରୁଛି। ବାକି ଆପଣଙ୍କର ଆପଣଙ୍କ ସ୍ପେସ୍ ଉପରେ 30ରୁ ଅଧିକ ଜିକେ, କୋଭିଡ୍ ଉପରେ 30ରୁ ଅଧିକ ଜିକେର ଆନ୍ସର ସେ ଦେଇପାରୁଛି। ଆରୁଷଙ୍କ ବାପା ଅଭିଜିତ ମିଶ୍ର ଆଉ ମା ମୋନାଲି ଆଚାର୍ଯ୍ୟ। ବାପା ଜଣେ ପ୍ରାଣୀ ଚିକିତ୍ସକ ହୋଇଥିବା ବେଳେ ମା ହାଉସ୍ୱାଇଫ୍। ତେବେ ବାପା ମା ଉଭୟ ଆରୁଷଙ୍କର ଏହି ସଫଳତାରେ ବେଶ୍ ଖୁସି ଥିବା ବେଳେ ଏଥିପାଇଁ ସମସ୍ତ ଶ୍ରେୟ ଆରୁଷଙ୍କ ମାଆକୁ ଦେଇଛନ୍ତି ଆରୁଷଙ୍କ ବାପା। 2 ବର୍ଷ ଆରୁଷଙ୍କୁ ହୋଇଥିବା ବେଳେ ଆରୁଷର ଏହିପରି ମନେ ରଖିବା ପ୍ରତିଭା ଦେଖି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ 1 ଘଣ୍ଟା ପାଠ ପଢ଼ାଇ ଆଜି ସଫଳ କରାଇପାରିଛନ୍ତି ତାଙ୍କ ମା। ତେବେ ଆରୁଷ ଭବିଷ୍ୟତରେ ଡାକ୍ତର, ପାଇଲଟ କିମ୍ବା ବୈଜ୍ଞାନିକ ହେବେ ବୋଲି ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଆକ୍ଚୁଆଲି ତାର ଏଜ୍କୁ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ସେ ପ୍ରି ନର୍ସରୀ ହିଁ ସ୍କୁଲ ଯାଇଛି, ମଝିରେ 2-3 ମନ୍ଥସ୍ ଯାଇଥିଲା, ତାପରେ ଆପଣଙ୍କର କରୋନା ଲକଡାଉନ୍ ପାଇଁ ଆଉ ଯାଇପାରିଲାନି। ତଥାପି ଘରେ ମେନ୍ ତାର ଏଫର୍ଟ ପାଇଁ ସବୁ ତାର କ୍ରେଡ଼ିଟ୍ ମାନେ ସବୁ ଯାଉଛି ତାଙ୍କ ମାମାଙ୍କୁ। ଓଡ଼ିଆରେ ଆପଣଙ୍କର 30ଟା ଗୀତ, ତାପରେ ହିନ୍ଦୀରେ ବି ସେମିତି 20ଟା ମାନେ ଗୀତ, ଆଉ ଆପଣଙ୍କର ଇଂଲିଶରେ ବି 10ଟା ଗୀତ ସବୁ ପୁରା ମାନେ ପ୍ରାକ୍ଟିସ୍ କରିଛି। ତା ସାଙ୍ଗେ ଆପଣଙ୍କର ମାନେ ଜିକେ ପାଖାପାଖି 50ଟା ଜିକେ ସେ ଅଲରେଡ଼ି ମାନେ ୱିଦିନ୍ 2 ମିନିଟ୍ସ ଭିତରେ ଆନ୍ସର୍ ବି କରିପାରିବ। ତା'ର ଏହିସବୁ ରେକର୍ଡ଼ ପାଇଁ ସିଏ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ ତା ନାଁ ସ୍ଥାନ ପାଇଛି। ତା ମନ ମନ ସିଏ ନିଜେ କହୁଛି, ଆମେ ବି ତାକୁ କହି ଇଏ କିଛି ନାହିଁ ଯେ ମୁଁ ସାଇଣ୍ଟିଷ୍ଟ ହେବି, ଡକ୍ଟର ହେବି, ଏମିତି ସବୁ କହୁଛି। ତା'ର ଇଣ୍ଟରେଷ୍ଟ ଯେଉଁଠି ଥିବ ସେ ସେଇ ଲାଇନ୍ରେ ଆମେ ତାକୁ ଛାଡ଼ିବା ପାଇଁ ପ୍ରଥମ ତାକୁ ଚାହୁଁଛୁ। ତା'ର ଏତେ ଟ୍ୟାଲେଣ୍ଟ ଯେ ଆମର ଏଇଠିର କାହାର ନାହିଁ, ତାକୁ ଦେଖିକି ପିଲାମାନେ ସବୁ ଶିଖିବାକୁ ଇଚ୍ଛା କରନ୍ତି, ଆଉ ସିଏ ବେଶୀ ଯେଉଁଟା ଆମେ ଟିକେ ଗୋଟେ ଥର କହିଲେ ସେ ଜଲ୍ଦି ଗ୍ରାବ୍ କରିଦେଉଛି। ଲୋକାଲିଟିରେ ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଆଉ ଏ ପିଲାଟାକୁ ଦେଖିଲେ ତ ଆମକୁ ସବୁ ବେଶୀ ପ୍ରାଉଡ଼୍ ହେଉଛି। ବେଶୀ ଛୋଟ ଛୁଆଟା ଏତେ ବଡ଼ ଆଚିଭମେଣ୍ଟ ପାଇବାର ବି ଗୋଟେ ହ୍ୟାପି ବିଷୟ ନା। ଆରୁଷର ଏହି ପ୍ରତିଭା ପାଇଁ ସମସ୍ତ କୁନିକୁନି ପିଲାଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଛୋଟ ବୟସରୁ କମାଲ କରୁଥିବା ଏହି ୱଣ୍ଡର ବୟ ଭବିଷ୍ୟତରେ ଆଉ କି କି କମାଲ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। ଗଜପତିରୁ ଜିତେନ୍ଦ୍ର ବାରିକ ରିପୋର୍ଟ।